କ'ଣ ଏମିତି ଚାଲିଛି ମରାମତି? ସରିନି ରାସ୍ତା କାମ, ହେଲେ ଏବେଠୁ ହାତ ମାରିଲେ ଉଠିଯାଉଛି ପିଛୁ। ନିମ୍ନମାନର କାମ କରି କୋଟି କୋଟି ଟଙ୍କା ଚଳୁ ଅଭିଯୋଗ। ଦେଖନ୍ତୁ ଏ ଦୃଶ୍ୟ, ଗୋଡ଼ ମାରିଲେ ଖୋଳି ହୋଇଯାଉଛି ପିଛୁ, ହାତରେ ପଥର ସବୁ କାଢ଼ି ହୋଇଯାଉଛି। କଳା ପଥର ବଦଳରେ ପୁରୁଣା ପଥରର ବ୍ୟବହାର, ସେଥିରେ ପୁଣି ମାଟି ମିଶି ରହିଛି। ସେପଟେ ସାଇଡ୍ ୱାଲ୍ ଉପରେ ଚକ୍ଚକ୍ କରୁଥିବା ବେଳେ ତଳପଟୁ ଫାଟି ଆଁ କରିଛି। ରକ୍ଷଣାବେକ୍ଷଣ ଅଭାବରୁ ଅବହେଳାରେ ପଡ଼ି ରହିଥିଲା ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପ। ଦୀର୍ଘ ଦିନର ଦାବି ପରେ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଟଙ୍କା ମଞ୍ଜୁର ହେଲା, ହେଲେ ତରବରିଆ ଭାବେ କାମ ସାରିଦେବାକୁ ଯୋଜନା। ନିମ୍ନମାନର କାମ କରୁଥିବା ବେଳେ କଂକ୍ରିଟ୍ କାମରେ କମ୍ ପରିମାଣର ସିମେଣ୍ଟ ବ୍ୟବହାର ହେଉଥିବା ଅଭିଯୋଗ ହୋଇଛି। ସମସ୍ୟା ବୋଇଲେ ଆଜ୍ଞା, ଏଇଟା ରୋଡ୍ ପାଣିଟା, ସେ ପାଣିରେ ରୋଡ଼ରେ ରହିଯିବା, ଡ୍ରେନ୍ କରିବେ, ଡ୍ରେନ୍କେ ପାଣିଟା ଆସି ନାଇଁ ପାରେ, ସେ ଡ୍ରେନ୍ ପାଣି ଦରକାର ପଡ଼ିଲେ ଆମର ରୋଡ଼କେ ଆସିବା। ନିମ୍ନମାନ କାମ ହେଉଛି ସବୁ, ଏଇଟା ପିଚୁ ଲାଗବା ନାଇଁ ଗ, ତାପରେ କଲା ମେଟାଲ ପଡ଼ିବା ଜାଗାରେ ଇଆଡ଼େ ଡେଇ ମେଟାଲ ପକେଇକିରି କାମରେ ଆଡ଼ଜଷ୍ଟ କରିଦେଉଛନ୍, ଗୁଡ଼େ ଉଠିଯାଉଛି ଯେ ଦେଖୁନାହାରୁ। ଆଉ ଗଲା ଯେ ଆମର ପିଚୁଟା ଇଞ୍ଚେ ଗଲା ପଡ଼ବା ନାଇଁ ଗ, ସେ ହିସାବରେ ଏଇନା କାମ ହେଉଛି। ଆଜ୍ଞା ଦେଖୁନ୍, ଆମ ଠେଙ୍ଗ ଡ୍ୟାମ୍ରେ ଆମେ ପବ୍ଲିକ ଡେଲି ଆସିକି ମନା କଲେ ବି ସେମାନେ ମାନମାନି କିଛି ନାହିଁ, ଏକଦମ ନିମ୍ନମାନର କାମ ହେଉଛି। ପାଖାପାଖି 2 କୋଟି ଟଙ୍କାର କାମ ଆସିଛି, ଆର୍ ସେ ଗେଟି ବାଲି ତ ଛାଡ଼ୁନ୍, ଯାହା କରୁଛନ୍ ସେମାନେ ଆପଣ ବି ନିଜେ ଦେଖୁଥିବେ କେନ୍ତା କେନ୍ତା ହେଇଛି, କାଣା କାଣା ହେଇଛି, ଇଏ ଏତେ ଇନା ପଡ଼ିଛେ ଆପଣ ନିଜେ ଦେଖିନୁ। ସେ ଗେଟି ତାଙ୍କୁ ଧୋଇବା ଲାଗି ଆମେ ବାରମ୍ବାର ପବ୍ଲିକ କହୁଛୁ, ଗେଟି ଧୋଇବା ନାହିଁ କିଛି ନାହିଁ, ସେମାନେ କାଦୁଆ ଗେଟି ନେଇକି ଢାଲୁଛନ୍ ସେନେ, ପ୍ଲସ୍ ସିମେଣ୍ଟ ଆଣିକି ଦେଉଛନ୍ ଯେ ସେ ସିମେଣ୍ଟ ବି ମାନେ ଭଲ କ୍ୱାଲିଟି ସିମେଣ୍ଟ ନୁହେଁ। ସେ ନଦୀବନ୍ଧ ସୁରକ୍ଷା ଉନ୍ନତିକରଣ କାର୍ଯ୍ୟ ଯୋଜନାରେ ଏହି ପ୍ରକଳ୍ପ ପାଇଁ 1,82,52,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି, ହେଲେ ଟଙ୍କା ସଠିକ୍ ଭାବେ କାମରେ ବିନିଯୋଗ ହେଉନି, ଆବଶ୍ୟକ ପରିମାଣର ସାମଗ୍ରୀ ଦେଉନଥିବା ବେଳେ କାମ ତତ୍ତ୍ୱାବଧାନ ମଧ୍ୟ ବିଭାଗୀୟ ଅଧିକାରୀମାନେ କରୁନଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଆମେ କ୍ୱାଲିଟି କଣ୍ଟ୍ରୋଲକୁ ଲେଖିବୁ, ସେମାନେ ତଦାରଖ କରିବେ ବୋଲି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଏ ରାସ୍ତା ଯେନ୍ କରୁଛନ୍ତି ଡ୍ୟାମ୍ ଉପରଟା, ଦେଖ ତ ଏଇଟା ସାଙ୍ଗେ ସାଙ୍ଗେ ଦିଆଡ଼ୁ ଉଫୁଡ଼ି ଯାଉଛି, କରି ନେଉଛନ୍, ଉଫୁଡ଼ି ଯାଉଛି, ତ ପୁରା ବ୍ରିଜ୍ଟା ବି କଲେ ସେଟା ପିଚୁ କରିଛନ୍। ସେ ବ୍ରିଜ୍ ଏତେ କିଛି ତାହେଲେ ବର୍ଷ ଭଣ୍ଡା ନୁହେଁ, ତାହେଲେ ସେ ପିଚୁ ବି ଭାଙ୍ଗି ସାରିଲାନ, ସେଥିରେ ତେଲ ଲାଗବାର ନାହିଁ କି ପିଚୁ ଠିକ୍ ହିସାବରେ ପଡ଼ବାର ନାହିଁ, ତା ମାନେ ଏଇଟା ପ୍ରାଇମର ଯଦି ଠିକ୍ସେ ଲାଗବାର ନାହିଁ କି ତେଲ ଲାଗବ ନାହିଁ ଠିକ୍ସେ, ତାପରେ ଏଇଟା ଝିଟି ଦେଉଛନ୍, ତାର ସାଙ୍ଗେ ସାଙ୍ଗେ ଉଫୁଡ଼ି ଯାଉଛେ। ଅଫିସର ମାନେ ବି ଆସୁଛନ୍, ଦେଖୁଛନ୍, ସେଟା ଦେଖୁଛନ୍ ବି ସେଟା ତାକୁ କିଛି କହିବାର ନାହିଁ, ଆର୍ ଯାହାର ବାଟେ ସେ ଦେଖିକିରି ପକେଟ ଖର୍ଚ୍ଚା ପାଇଲେ ପଲାଲେ ଆଜ୍ଞା। ଆଉ ନିମ୍ନ ମାନ ବୋଲେ ଯଦି ଆପଣମାନେ କହୁଛନ୍ ବୋଲେ କହି ଆମେ ଗୋଟେ ଭେରିଫାଏ କରୁ, କ୍ୱାଲିଟି ଆସୁରାନ୍ସ ଲେଖୁ, ସେମାନେ ଯାଇକି ଦେଖି ଚେକ୍ କରିବେ, ହେଲା, କ୍ୱାଲିଟି ଆସୁରାନ୍ସ ମୁଁ ଦେଇ ଦେଉଛି, ସେମାନେ ଯାଇ ଚେକ୍ କରିବେ, ତାପରେ ଆମର ଯାହା ହବ। ଦୀର୍ଘ ଦିନ ପରେ ପ୍ରକଳ୍ପ ମରାମତି ପାଇଁ ଟଙ୍କା ଆସିଥିବା ବେଳେ ସେହି ଟଙ୍କାର ଅପବ୍ୟବହାର କରି ଅର୍ଥ ଆତ୍ମସାତ, ଟଙ୍କା ଖାଇ ମାଲେମାଲ ଠିକାଦାର ଯନ୍ତ୍ରୀ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।